ଆଜିର ଦିନ ଏକ ସ୍ମରଣୀୟ ଦିନ ଥିଲା, ଯାହା ରାତ୍ରିର ସମୟ ଜୁନ୍ 2 ଅର୍ଥାତ୍ ଆଜି ଶୁକ୍ରବାର, ସମୟ ପାଖାପାଖି 7 ଘଟିକା ଥିଲା। ଖବର ଆସିଲା କରମଣ୍ଡଳ ଏକ୍ସପ୍ରେସ ଧକ୍କା ହୋଇଛି, ବାହାନଗାରେ ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। କେହି କିଛି ବୁଝିବା ଆଗରୁ ସାମ୍ନାସାମ୍ନି ଧକ୍କା ହୋଇଥିଲା ଦୁଇଟି ଏକ୍ସପ୍ରେସ ଆଉ ଏକ ମାଲବାହୀ ଟ୍ରେନ୍, ଆଉ ଏଥିରେ 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 900ରୁ ଅଧିକ ଯାତ୍ରୀ ଏହି ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଥିଲେ। ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଭାବେ ଦେଶକୁ ଦୁହିଲାଇ ଦେଇଥିଲା ବାହାନଗାଠାରେ ହୋଇଥିବା କରମଣ୍ଡଳର କରୁଣ ଦୁର୍ଘଟଣା। କରମଣ୍ଡଳର ସେଇ କରୁଣ କାହାଣୀକୁ ଆଜିକୁ ଠିକ୍ ବର୍ଷେ ପୂରିଛି। ହେଲେ ସେ ଭୟଙ୍କର ଦୁର୍ଘଟଣା ମନେ ପଡ଼ିଗଲେ ଛାତି ଥରି ଉଠୁଛି, ହାତଗୋଡ଼ ନିସ୍ତେଜ ହୋଇପଡ଼ୁଛି, ସତେ ଯେମିତି ଅଚଳ ବସ୍ତୁ ପରି ହୋଇଯାଉଛି ମଣିଷ ମନ, ଯାହା ମଣିଷ ମନକୁ ଦୁହୁଲାଇ ଦେଉଛି। କିଏ ଜାଣିଥିଲା ସେଦିନର ସେଇ ଶୁକ୍ରବାର ଅନେକଙ୍କ ପାଇଁ ଶେଷ ଶୁକ୍ରବାର ପାଲଟିଯିବ। ବାଲେଶ୍ୱର ବାହାନଗାଠାରେ ଘଟିଥିବା ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି। କିଏ ଟ୍ରେନ୍ ଚକା ତଳେ ରହିଗଲା, କିଏ ବଗି ତଳେ ଚାପି ହୋଇ ରହିଥିଲା, ଆଉ କିଏ ବିଦ୍ୟୁତ୍ ସ୍ପର୍ଶରେ ଆସି ବଗି ଭିତରେ ହିଁ ଶବ ପାଲଟିଗଲା। ବାହାନଗାରେ ମୁହାଁମୁହିଁ ଧକ୍କା ହୋଇଥିବା କରମଣ୍ଡଳ ଏକ୍ସପ୍ରେସ ସହ ବେଙ୍ଗାଲୁରୁ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ। ଦେଖୁ ଦେଖୁ ବଢ଼ି ଚାଲିଲା ମୃତକଙ୍କର ସଂଖ୍ୟା। ଅନ୍ଧାର ଭିତରେ ବଡ଼ ରେସ୍କ୍ୟୁ ଅପରେସନ ପାଇଁ ସମୟ ଗଡ଼ି ଚାଲିଲା। କିଏ ଜୀବନ ପାଇଁ ବିକଳ ହେଉଥାଏ ତ କିଏ ପରିବାର ପାଇଁ ନେହୁରା ହେଉଥାଏ। ଦୁର୍ଘଟଣା ଖବର ଖେଳିଯିବା ପରେ ଏକାଠି ଆଗେଇ ଆସିଥିଲେ ସ୍ଥାନୀୟ ଲୋକେ। ମାନବିକତା ଦେଖାଇ ବାହାନଗାବାସୀ ଆହତଙ୍କୁ ଉଦ୍ଧାର କରିଥିଲେ ଏବଂ ଯିଏ ଯେଉଁଥିରେ ପାରିଲା ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ସହାୟତା ହାତ ବଢ଼ାଇଥିଲେ। ଏପରିକି ରାତି ସାରା ହସ୍ପିଟାଲ ବାହାରେ ଲୋକେମାନେ ଆହତଙ୍କୁ ରକ୍ତଦାନ କରିବାକୁ ଲମ୍ବା ଲାଇନ୍ ମଧ୍ୟ ଲଗାଇଥିଲେ। ଦୁର୍ଘଟଣା ସମୟ ପରେ ଆପଣା ଜାତି ଧର୍ମକୁ ଭୁଲି ଜଣେ ମଣିଷର କର୍ତ୍ତବ୍ୟ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରିଥିଲେ, ଯେଉଁଥିପାଇଁ 3ଟି ଏନ୍ଡିଆର୍ଏଫ୍ ଟିମ୍, 4ଟି ଓଡ୍ରାଫ୍, 15ରୁ ଅଧିକ ଅଗ୍ନିଶମ ବାହିନୀ, 100 ଡାକ୍ତରୀ ଦଳ, 200 ଆମ୍ବୁଲାନ୍ସ ଏବଂ 200 ଜଣ ପୁଲିସ କର୍ମଚାରୀ ଏହି ବିଶାଳ ଉଦ୍ଧାର ଅପରେସନରେ ନିୟୋଜିତ ଥିଲେ। କୁଡ଼ କୁଡ଼ ଶବ ଭିତରେ କିଏ ପୁଅକୁ ଖୋଜୁଥିଲା ତ କିଏ ନିଜର ପରିବାର ସଦସ୍ୟଙ୍କ ଫଟୋ ଦେଖାଇ ପଚାରୁଥିଲା। ଖଣ୍ଡ ବିଖଣ୍ଡିତ ଶବକୁ ଦେଖି ଅନେକ ପରିଜନ ଚେତାଶୂନ୍ୟ ହୋଇପଡୁଥିଲେ। ଶବର ଶେଷ ଠିକଣା ହସ୍ପିଟାଲ ହୋଇଥିଲେ ବି ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଶବକୁ ଚିହ୍ନି ପାରୁନଥିଲେ ପ୍ରିୟଜନ, ଯାହାଫଳରେ କିଛି ଶବ ପଡ଼ୋଶୀ ରାଜ୍ୟକୁ ଚାଲି ଯାଇଥିଲା। ଆଉ ପଶ୍ଚିମବଙ୍ଗର ଶବ ଓଡ଼ିଶାର ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲି ନିଜ ସମ୍ପର୍କୀୟଙ୍କର ଶବ ଖୋଜୁଥିବା ଖବର ବି ଦେଖିଛି ଏ ଦେଶ। କିଏ ଟିଭିରୁ ଖବର ପାଇ ଓଡ଼ିଶା ଚାଲି ଆସିଥିଲା ତ କିଏ ଶେଷ ଫୋନ୍ କଲ୍ ପାଇଁ ଧାଇଁ ଆସିଥିଲା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ଫଳରେ ନିହାତି ଅନେକ ଜୀବନ ବଞ୍ଚି ଯାଇଛି। ସିବିଆଇ ତଦନ୍ତରେ ରେଳବାଇର 3 ଜଣ କର୍ମୀଙ୍କୁ ଗିରଫ କରାଗଲା, କିନ୍ତୁ ଯେଉଁ ଜୀବନ ସବୁ ଚାଲିଗଲା ତାହା କ'ଣ କେହି ଫେରାଇ ପାରିବେ କି? କରମଣ୍ଡଳ କାହାଣୀକୁ ବର୍ଷେ ପୂରିଲା ସତ, କିନ୍ତୁ ଯେମିତି ବାହାନଗା ଟ୍ରେନ୍ ଟ୍ରାଜେଡି ପୁନରାବୃତ୍ତି ନ ହେଉ, ଏତିକି ସରକାରଙ୍କ ପାଖରେ ଅନୁରୋଧ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।